ଏହି କବିତାଟିରେ ଆତଙ୍କବାଦୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। କବିତାରେ ଆତଙ୍କବାଦୀ ଭାବିଛ କି ତୁମେ ଦୁର୍ବଳ ଆମେ ଭୟାଳୁ ଭାରତବାସୀ, ଆମ ଦେଶ ପ୍ରତି ଆଶା ଛାଡ଼ି ଦିଅ, ଅଛି ଯଦି ଭଲ ଗତି, ଅଛି ଯଦି ଭଲ ଗତି। କରିଲେ ଆତଙ୍କ ଆମେ ତ ସତର୍କ, ଆମେ କ'ଣ ଛାଡ଼ି ଦବୁ, ସବୁ କ୍ଷେତ୍ରରେ ପ୍ରସ୍ତୁତ ଆମେରେ ଠିକ୍ ଜବାବ ଦବୁ, ଠିକ୍ ଜବାବ ଦବୁ। ଭାରତ ମାଟିରେ ଜନମିଥିଲେ କେତେ ରତି ମହାରଥୀ, ଆମେ ତାଙ୍କରି ସନ୍ତାନ ଆମ ପରାକ୍ରମ, ଆମେ ତାଙ୍କରି ସନ୍ତାନ ଆମ ପରାକ୍ରମ। ଲଢ଼ିଲେ ପାରିବ ଦେଖି, ଲଢ଼ିଲେ ପାରିବ ଦେଖି। ସଜାଗ ଆମେରେ ତୁମରି ପାଖରେ ମୁହାଁମୁହିଁ କର ରଣ, ଲୁଚି ଛପି କରି ଗୁଳି ବର୍ଷା କଲେ ଏକଣ ବୀରତ୍ୱ ପଣ, ଏକଣ ବୀରତ୍ୱ ପଣ। ଅଛି ଭଲ ଦଶା ଛାଡ଼ି ଦିଅ ଆଶା ଆମ ଦେଶ ପ୍ରତି ଭାଇ, ଅଛି ଭଲ ଦଶା ଛାଡ଼ି ଦିଅ ଆଶା ଆମ ଦେଶ ପ୍ରତି ଭାଇ। ନେଇ ପାରିବନି ଇଞ୍ଚେ ଜମି ଏଠୁ, ମରଣ ଲଢୁଛ କାହିଁ, ମରଣ ଲଢୁଛ କାହିଁ। ଭାବିଛ କି ତମେ ଏତେ କମ୍ ଜୋର ଆମେ, ଭାବନା ତୁମର ମିଛ। କେହି ବି ତୁମକୁ ନ ପାରିବେ ରଖି, କେହି ବି ତୁମକୁ ନ ପାରିବେ ରଖି। କରିବୁ ତୁମକୁ ଧ୍ୱଂସ, କରିବୁ ତୁମକୁ ଧ୍ୱଂସ।